सांसदଙ୍କ ହାଣ୍ଡିଆ ଥିଓରି ହାଣ୍ଡିଆ ଉପରେ କିଭଳି ମନ୍ତବ୍ୟ ଦେଉଛନ୍ତି ବିଜେଡି ସାଂସଦ ଭଲ କରି ଶୁଣନ୍ତୁ କିଭଳି ଲୋକେ ହାଣ୍ଡିଆ ଭଳି ନିଶାଦ୍ରବ୍ୟ ଖାଇବା ପକ୍ଷ କରି ଲୋକ ପ୍ରତିନିଧି ହୋଇ ପରାମର୍ଶ ଦେଉଛନ୍ତି ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇବ ହାଣ୍ଡିଆଟା ଖରା ଟିକେ ପଡ଼ିଲେ ଖାଇଦେଲେ ଏଟା ନିଶା ହେଇଯାଏ ଏବଂ ମଦ ପିଲା ଭଳିଆ ଲାଗେ ଗୋଟିଏ ପଟେ ସରକାର ଗାଁ ଗାଁରେ ମଦ ଦୋକାନ ଖୋଲିବା ପାଇଁ ବାଟ କରିଥିବା ବେଳେ ଏପଟେ ଖୋଦ ଢେଙ୍କାନାଳର ବିଜେଡି ସାଂସଦ ମଦର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି ଗରିବ ଖଟିକିଆ ଲୋକଙ୍କୁ ଦେଶୀ ହାଣ୍ଡିଆ ଖାଇବା ପାଇଁ କିଭଳି ପ୍ରବର୍ତ୍ତାଇବା ପାଇଁ ପଛାଉ ନାହାନ୍ତି ପ୍ରଶ୍ନ ଉଠୁଛି ଲୋକେ ନିଶା ଖାଇବା ପାଇଁ କାହିଁକି ଏଭଳି କରୁଛନ୍ତି ଢେଙ୍କାନାଳରେ ବିଜେଡି ସାଂସଦ ପ୍ରଶ୍ନ ଉଠୁଛି ଲୋକେ ନିଶା ଖାଇବା ପାଇଁ କାହିଁକି ଏଭଳି କରୁଛନ୍ତି ଢେଙ୍କାନାଳର ବିଜେଡି ସାଂସଦ ମହେଶ ସାହୁ କରୋନା ଭଳି ପରିସ୍ଥିତି ଥିବାବେଳେ ଲୋକେ ହାଣ୍ଡିଆ ଭଳି ମାଦକ ପଦାର୍ଥ ଗ୍ରହଣ ପାଇଁ ଯୁକ୍ତି ବାଢୁଛନ୍ତି ସାଂସଦ ଦରକାର ପଡ଼ିଲେ ମୁଁ ତ କହିବା କଥା ନୁହେଁ ତାକୁ ବି ଦରକାର ପଡ଼ିଲେ ଯଦି ବି ରୋଷେଇ କରିକି ଭାତ ଖାଇ ହେବନି ତାହେଲେ ତାକୁ ବି ମଧ୍ୟ ଆପଣମାନେ ଯଦି ଜାଣିଛନ୍ତି ତାକୁ ବି ମଧ୍ୟ ହାଣ୍ଡିଆରେ ଯେଉଁଟା ଆମେ ଘରେ କାଞ୍ଜି କରି ଖାଉଛୁ ତାକୁ ହାଣ୍ଡିଆ କରିକି ମଧ୍ୟ ତାକୁ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇବ ହାଣ୍ଡିଆଟା ଖରା ଟିକେ ପଡ଼ିଲେ ଖାଇଦେଲେ ଏଇଟା ନିଶା ହେଇଯାଏ ଏବଂ ମଦ ପିଲା ଭଳିଆ ଲାଗେ ଆମେ ଯେମିତି ତାଡ଼ିଟା ଯଦି ସକାଳୁ ପିଇ ଦେଇଥିବୁ ତାହେଲେ ଦେହ ପାଇଁ ଭଲ କିନ୍ତୁ ଟିକେ ଖରା ସୂର୍ଯ୍ୟକିରଣ ପଡ଼ିଗଲେ ଯଦି ଆମେ ତାଡ଼ିଟାକୁ ପିଇଦେବୁ ନିଶା ହେଲା ଭଳି ନଡ଼ବଡ଼ ହେଉଥିବୁ ଭାଇରାଲ ଭିଡିଓରେ କିଭଳି ଢେଙ୍କାନାଳ ସାଂସଦ ତିନି ମାସର ଚାଉଳ ନଷ୍ଟ ହୋଇଯାଇଛି କହି ଖଟିକିଆ ଭୋଟରକୁ ପ୍ରଲୋଭିତ କରି ଖରାପ ଚାଉଳକୁ ଦେଉଛନ୍ତି ଆଉ ଲକଡାଉନ ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ କୌଣସି ରୋକ ଲାଗିନଥିବା ବେଳେ ତାର ବାହାନା ନହି କିଭଳି ଲୋକଙ୍କ ମିଛ କଥା କହି ଭୂଆଁ ବୁଲାଉଛନ୍ତି ସାଂସଦ ମହେଶ ସାହୁ ଭଲ କରି ଶୁଣନ୍ତୁ ବର୍ତ୍ତମାନ ତ କରୋନା ପରିସ୍ଥିତି ବହୁତ ଲୋକଙ୍କର କାମ ଧନ୍ଦା ସବୁ ପ୍ରକାରର ଏକ ରକମ ବନ୍ଦ ହେଇଯାଇଛି କରୋନା ସମୟରେ ଗୋଟିଏ ଖାଦ୍ୟ ପୁଡ଼ିଆ ତିଆରି ହେଇଥିଲା 22 କେଜି ଓଜନ ତିନି ମାସ ପୂର୍ବରୁ ନା ଗାଡ଼ି ଆସିପାରିଲା ନା ଆମେ ଜିନିଷ ଆଣିପାରିଲୁ ସେଥିରେ ତିନି ମାସ ଧରିକିରି ଚାଉଳ ଚିନି ଡାଲି ହଳଦୀ ତେଲ ଲୁଣ ଚୁଡ଼ା ଏସବୁ 22 କେଜି ଓଜନର ବସ୍ତାଟି ଅଛି ମୋତେ ଲାଗୁଛି ଯେ ସାଧାରଣତଃ ଚାଉଳଟା ବେଶୀ ଦିନ ରହିଗଲେ ବିଣ୍ଡି ବିଣ୍ଡି ହେଇଯାଏ ଜଣେଇବା ଦରକାର ନ ଲୋକ କହିବେ ଯେ ନାହିଁ ଆମକୁ ଗୋଟେ ବୋଧେ ଖରାପ ଜିନିଷ ଗୋଟେ ଦେଇଦେଇଛିନି ହେଲା ବିଣ୍ଡି ହେଇଯାଏ ତେଣୁ ଖରାରେ ତାକୁ ଟିକେ ଯଦି ବିଣ୍ଡି ହେଇଯାଇଥିବ ଖରାରେ ଟିକେ ତାକୁ ଶୁଖେଇଦେବ ଯଦି କାମରେ ଲାଗିବ ତ ଭଲ କଥା କାମରେ ନ ଲାଗିଲେ ବି ମଧ୍ୟ ତାକୁ ଅନ୍ୟ କୌଣସି କାମରେ ଲଗାଇବା ପାଇଁ ଚେଷ୍ଟା କରିବ ଆଉ ଡାଲି ତେଲ ହଳଦୀ ଚୁଡ଼ା ସୁଜି ଯାହା ଯାହା ସବୁ ଜିନିଷ ଅଛି ସେସବୁ ଜିନିଷ କିଛି ଖରାପ ହେଇନାହିଁ କିନ୍ତୁ ଗୋଟେ ଗୋଟେ ଜାଗାରେ ବେଣ୍ଡି ହେଇଯାଇଛି ଚାଉଳଟା ହେଲା ତେଣୁ ମୁଁ ଆପଣମାନଙ୍କୁ ଆଗୁଆ ଏଇଥିପାଇଁ କହିଦେଲି କାଳେ କିଏ ଭାବିବ ଯେ ନାହିଁ ଆମକୁ ବୋଧ ହୁଏ କିଛି କୁଆଡ଼େ କୁଆଡ଼େ ଦେଲାନି ବଳିଥିଲା କୁଆଡ଼ୁ ଜିନିଷ ଆମକୁ ଦେଇଦେଇଛିନି ମେଣ୍ଢେଇ ଦେଇଛିନି ଆମେ ଗରିବ ଲୋକ ବୋଲି ଢେଙ୍କାନାଳ ସାଂସଦଙ୍କ ହାଣ୍ଡିଆ ଥିଓରି ଭାଇରାଲ ହେଉଥିବା ବେଳେ କିଭଳି ନିଶାର ପ୍ରଚାର ପ୍ରସାର କରାଯାଉଛି ତାହା ସ୍ପଷ୍ଟ ହୋଇଛି ସେପଟେ ସାଂସଦ ମହାଶୟ କିଭଳି ପଚାସଢ଼ା ଚାଉଳକୁ ଗରିବ ଲୋକଙ୍କୁ ଦେଉଛନ୍ତି ଟିକେ ଭଲ କରି ଦେଖନ୍ତୁ ଭାଇରାଲ ହେଉଥିବା ଭିଡିଓରୁ ଜଣାପଡୁଛି ସାଧାରଣ ଗରିବ ଲୋକଙ୍କ ପ୍ରତି କିଭଳି ଆଭିମୁଖ୍ୟ ରହିଛି ସାଂସଦଙ୍କର ତାହା ଠିକ୍ ଭାବେ ଲୋକେ ଜାଣିପାରୁଥିବେ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଆମକୁ ଗୋଟେ ବୋଧେ ଖରାପ ଜିନିଷ ଗୋଟେ ଦେଇଦେଇଛି